Welcome to Ollywood Entertainment। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଜାଗୃତି ସିରିଏଲର ପ୍ରୋମୋ ଟିଭିରେ ଆସିବା ଆଗରୁ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏପିସୋଡ଼ 50ରେ ଆପଣମାନେ ଦେଖିବାକୁ ପାଇବେ, ପ୍ରୀତି ଆଉ ତା'ର ହଜବେଣ୍ଡ ମେହେନ୍ଦୀର ବାପ ଘରକୁ ଯାଇ ମେହେନ୍ଦୀର ମାଆକୁ ପ୍ରଶ୍ନ ପଚାରିବେ, ଜାଗୃତି ଆଉ ଉତ୍ସବ ମ୍ୟାରେଜ୍ ପୂର୍ବରୁ ପରିଚିତ ଥିଲେ କି? କାରଣ ଆମକୁ ଲାଗୁଛି ଜାଗୃତି ଆଉ ଉତ୍ସବ ପୂର୍ବ ପରିଚିତ। ଆମେ ଏଠିକି ଆସିଛୁ ବୋଲି ତୁମେ କାହାକୁ କହିବନି। ତାପରେ ଆପଣମାନେ ଦେଖିବାକୁ ପାଇବେ, ମେହେନ୍ଦୀ ତା'ର ବାପ ଘରକୁ ଯିବ ବୋଲି ରେଡ଼ି ହେଇଥିବ ଆଉ ଉତ୍ସବକୁ ବାର ବାର କଲ୍ କରୁଥିବ, କିନ୍ତୁ ଉତ୍ସବର ଫୋନ୍ ସୁଇଚ୍ ଅଫ୍ ଆସୁଥିବ। ତେଣୁ ସେ ଇରିଟେଟ୍ ହେଉଥିବ। ସେହି ସମୟରେ ଉତ୍ସବ ରୁମ୍କୁ ପ୍ରବେଶ କରିବ। ମେହେନ୍ଦୀ ଉତ୍ସବକୁ ଦେଖି ବହୁତ କୋଶ୍ଚିନ୍ କରିବ। ତୁମେ କେଉଁଠିକି ଯାଇଥିଲ, କ'ଣ କରୁଥିଲ, କାହା ସହିତ ଯାଇଥିଲ, ଏମିତି ବହୁତ କିଛି କୋଶ୍ଚିନ୍ କରିବ। କିଛି ସମୟ ପରେ ଦେଖିବାକୁ ପାଇବେ, ଜାଗୃତି ରାଜନାଥ ମୁଖାର୍ଜୀକୁ ଡିନର୍ କରିବାକୁ ଡାକିବାକୁ ଆସିଥିବ ଆଉ ରାଜନାଥ ମୁଖାର୍ଜୀ ରାଗିକି ଜାଗୃତିକୁ କହିବ, ତୁମେ ସ୍ୱୟମ୍ଭୂକୁ ନେଇ ଏ ଘରୁ ପଳେଇ ଯାଅ। କିନ୍ତୁ ଜାଗୃତି କହିବ, ମୁଁ ସ୍ୱୟମ୍ଭୂକୁ ପିତୃ ପରିଚୟ ନ ଦେଲା ପର୍ଯ୍ୟନ୍ତ ଏଠୁ ଯିବିନି। ତାପରେ ଦେଖିବାକୁ ପାଇବେ, ମେହେନ୍ଦୀ ରାଗିକି ତା'ର ଶ୍ୱଶୁର ରାଜନାଥ ମୁଖାର୍ଜୀ ଓ ତା ନଣନ୍ଦ କୌଶିକୀ ମୁଖାର୍ଜୀକୁ ପଚାରିବ, ଜାସ୍ ସାନ୍ୟାଲ କିଏ? ସେ ତୁମ ଅଫିସର କେଉଁ ପୋଜିସନ୍ରେ ଅଛି? ମୁଁ ତାକୁ ଦେଖା କରିବାକୁ ଚାହୁଁଛି। ଆପଣମାନେ ମୋତେ ତାକୁ ଦେଖା କରାଇଦେବେ ନା ମୁଁ କାଲି ଅଫିସ୍ ଯାଇ ତାକୁ ନିଜେ ଦେଖା କରିନେବି? ମେହେନ୍ଦୀ ଚାଲିଗଲା ପରେ କୌଶିକୀ ମୁଖାର୍ଜୀ ଜାଗୃତିକୁ ପ୍ରଶ୍ନ କରିବ, ତୁମେ ସ୍ୱୟମ୍ଭୂର ସ୍ତ୍ରୀ ବୋଲି ମୋତେ ସନ୍ଦେହ ହେଉଛି। ମୋତେ ଲାଗୁଛି ତୁମମାନଙ୍କର ମ୍ୟାରେଜଟା ବୋଧେ ସେ ଭାବେ ହୋଇପାରିନାହିଁ। ଆଗାମୀ ଅଧ୍ୟାୟର ଇଣ୍ଟରେଷ୍ଟିଂ ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ।